ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିନ୍ତୁ ଡିମାଟ୍ ଆକାଉଣ୍ଟ କେମିତି ଖୋଲିବେ ବୁଝିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି କେମିତି ଆପଣ ଘରେ ବସି କେବଳ କିଛି ମିନିଟରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କକୁ ଯିବା ଦରକାର ନାହିଁ, କୌଣସି ପେପର ୱାର୍କ ମଧ୍ୟ ନାହିଁ। ମାତ୍ର 10 ମିନିଟରେ ମୋବାଇଲରେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। କେମିତି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଓଡ଼ିଆ ଇନଭେଷ୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଷ୍ଟକ୍ ମାର୍କେଟ, ଇନଭେଷ୍ଟିଂ ଏବଂ ପର୍ସନାଲ ଫାଇନାନ୍ସ ବିଷୟରେ ଓଡ଼ିଆରେ ସହଜ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଡିମାଟ୍ ଆକାଉଣ୍ଟ କେମିତି ଓପନ୍ କରିବେ। ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପୂର୍ବରୁ ଗୋଟିଏ କଥା ଜାଣି ରଖନ୍ତୁ, ମାର୍କେଟରେ ଗ୍ରୋ, ଅପଷ୍ଟକ୍, ଆଞ୍ଜେଲ ୱାନ୍ ଏବଂ ଜିରୋଧା ଭଳି ଅନେକ ବ୍ରୋକର ଅଛନ୍ତି। ଏ ସମସ୍ତ ବ୍ରୋକର ମାଧ୍ୟମରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଉଦାହରଣ ଭାବରେ ଜିରୋଧାରେ ଆକାଉଣ୍ଟ ଓପନିଂ ପ୍ରୋସେସ୍ ଦେଖାଇବି। ଅନ୍ୟ ବ୍ରୋକର ମାନଙ୍କର ପ୍ରୋସେସ୍ ମଧ୍ୟ ପ୍ରାୟ ସମାନ ହୋଇଥାଏ। ଚାଲନ୍ତୁ ଏବେ ଦେଖିବା ଜିରୋଧାରେ ଆକାଉଣ୍ଟ କେମିତି ଓପନ୍ କରିବେ। ଆକାଉଣ୍ଟ ଓପନ୍ କରିବା ପୂର୍ବରୁ ଏହି ଡକୁମେଣ୍ଟସ୍ ଗୁଡ଼ିକ ରେଡି କରି ରଖନ୍ତୁ, ଯେମିତିକି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ଥିବା ନିହାତି ଦରକାର। ବ୍ୟାଙ୍କ ଆକାଉଣ୍ଟ, ହ୍ୱାଇଟ୍ ପେପରରେ ଆପଣଙ୍କର ସିଗ୍ନେଚର। ମୁଁ ଡେସ୍କ୍ରିପସନ୍ ଏବଂ ପିନ୍ କମେଣ୍ଟରେ ଏକ ଲିଙ୍କ ଦେଇଛି, ସେହି ଲିଙ୍କକୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଜିରୋଧା ୱେବସାଇଟକୁ ଆସିପାରିବେ। ଏଠି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଏଇଟା ଜିରୋଧାର ୱେବସାଇଟ୍। ତାପରେ ଆପଣ ଏଠି ଆପଣଙ୍କର ଫୋନ୍ ନମ୍ବର ଯେଉଁଟାକି ଆଧାର ସହିତ ଲିଙ୍କ ଥିବ, ସେଟାକୁ ଏଠି ମାରିକି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖେଇବ ଆପଣଙ୍କର ନାଁ ଆଉ ଇମେଲ୍, ଆଉ ନହେଲେ ଏଠି ଥିବ ଯେ କଣ୍ଟିନ୍ୟୁ ୱିଥ୍ ଗୁଗୁଲ। ତ କଣ୍ଟିନ୍ୟୁ ୱିଥ୍ ଗୁଗୁଲ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଗୁଗୁଲ ଆକାଉଣ୍ଟଟି ଆପଣଙ୍କର ଜିମେଲ୍ ସହିତ ଲିଙ୍କ ଥିବ, ତାହେଲେ ଆପଣ ଏଠି ଡାଇରେକ୍ଟ କଣ୍ଟିନ୍ୟୁ ୱିଥ୍ ଗୁଗୁଲ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟକୁ ଗୋଟେ ଓଟିପି ଯିବ, ସେ ଓଟିପିକୁ ଆପଣ ଏଠି ମାରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ର ନମ୍ବର ଏଠି ମାରିବେ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ମାରିବେ, ଯେଉଁଟାକି ପ୍ୟାନ୍ କାର୍ଡ଼ରେ ଯେଉଁ ସେମ୍ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ ସେଇଟାକୁ ହିଁ ଏଠି ମାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଇକ୍ୱିଟି ଆଣ୍ଡ ମ୍ୟୁଚୁଆଲ ଫଣ୍ଡ ଏଇଟା ଅଲରେଡ଼ି ଅନ୍ ହେଇକି ଥିବ, ତ ଆପଣ ଏଟାକୁ ଛାଡ଼ିଦେବେ, ସେମିତି ଅନ୍ ହେଇଥିବ। ତାପରେ ଆପଣ ଯଦି ଫ୍ୟୁଚର ଆଣ୍ଡ ଅପସନ୍ କରିବାକୁ ଚାହୁଁଛନ୍ତି ତାହେଲେ ସେଟାକୁ କ୍ଲିକ୍ କରିପାରିବେ, ଆଉ ଯଦି କମୋଡିଟି କରିବାକୁ ଚାହୁଁଛନ୍ତି ତାହେଲେ ଏଟାକୁ ଅନ୍ କରିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଏଠି ଯାହା ଲେଖା ହେଇଛି ଆଇ ଏଗ୍ରି ଉପରେ, ସେଇଟାକୁ ବି ଠିକ୍ ଚିହ୍ନ ମାରିଦେବେ। ତାପରେ ଆପଣଙ୍କର ଆଧାର KYC ପାଇଁ ଆପଣଙ୍କୁ ଦେଖେଇବ, ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡିଜିଲକର ପାଇଁ ଏଠି ପଳେଇ ଆସିବ, ତ ଆପଣ ଏଠି ଆପଣଙ୍କର ଆଧାର ନମ୍ବରକୁ କ୍ଲିକ୍ କରିବେ। ତାପରେ ଏଠି ଯାହା ଲେଖା ହେଇଛି ସେଟାକୁ ଏଠି ଆପଣ ଲେଖିକି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିକୁ ଏଠି ଲେଖିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଜିଲକର ପିନ୍ ମାଗିବେ ଆପଣଙ୍କୁ, ତ ଆପଣ ଏଠି ଡିଜିଲକର ପିନ୍କୁ ଏଠି ଦେବେ। ଯଦି ଆପଣ ପିନ୍ ମନେ ରଖିନାହାନ୍ତି, ଭୁଲି ଯାଇଥାନ୍ତି, ତାହେଲେ ଆପଣ ଏଠି ଫରଗେଟ୍ ଉପରେ କ୍ଲିକ୍ କରିକି ପୁଣି ଆଉଥରେ ପିନ୍କୁ ଜେନେରେଟ୍ କରିପାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖେଇଦେବ ଆଧାର କାର୍ଡ଼, ଏଠି ଦେଖେଇଦେବ ପ୍ୟାନ୍ କାର୍ଡ଼ ଦେଖେଇଦେବ। ତାପରେ ଆପଣ ଏଠି ସବୁ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଡିଜିଲକର ସହିତ। ତାପରେ ଏଇଟା ସକ୍ସେସ୍ ହେଇଯିବ। ସକ୍ସେସ୍ ହେଇସାରିଲା ପରେ ଆପଣ ଆପଣଙ୍କର ଏଠି ଆପଣଙ୍କ ବାପାଙ୍କ ନାଁ, ମାଙ୍କ ନାଁ, ତାପରେ ଆପଣ ସିଙ୍ଗଲ ଅଛନ୍ତି ନା ମ୍ୟାରିଡ୍ ଅଛନ୍ତି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରକୁ ସ୍କ୍ରୋଲ୍ କରିବେ। ତାପରେ ଆପଣ ଏଠି ଦେଖେଇବ ଆପଣଙ୍କର ଆନୁଆଲ ଇନକମ୍, ବର୍ଷକୁ ଆପଣ କେତେ ରୋଜଗାର କରୁଛନ୍ତି। ତ ଏଠି ସବୁ ଅପସନ୍ ଅଛି, ଲକ୍ଷେ ମାନେ ଲକ୍ଷେ ତଳକୁ, ତାପରେ ଲକ୍ଷରୁ 5 ଲକ୍ଷ ଭିତରେ, 5ରୁ 10 ଲକ୍ଷ ଭିତରେ, 10ରୁ 25 ଲକ୍ଷ ଭିତରେ, ତ ଏମିତି ଅଛି। ତ ଆପଣ ଯାହା ରୋଜଗାର ଆପଣଙ୍କର ଥିବ ତା ଉପରେ କ୍ଲିକ୍ କରିବେ। ତାପରେ ଉପରକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କର ଏଠି ଦେଖେଇବ ଅକୁପେସନ୍, ତ ଆପଣ ଏଠି କ'ଣ କରନ୍ତି, ବିଜନେସ୍ କରନ୍ତି କି ହାଉସ୍ ୱାଇଫ୍ ଅଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କର ଯାହା ଅକୁପେସନ୍ ଥିବ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରକୁ ପୁଣି ଆଉଥରେ ସ୍କ୍ରୋଲ୍ କରିବେ। ତାପରେ ଏଠି ଲେଖା ହେଇଛି ପ୍ରେଫରେନ୍ସ ଫର୍ ରନିଂ ଆକାଉଣ୍ଟ ଷ୍ଟେଟମେଣ୍ଟ, ତ ଆପଣଙ୍କର ମନ୍ଥଲି ଦରକାର କି କ୍ୱାର୍ଟରଲି ଦରକାର। ତ ୟା ମାନେ ହେଉଛି କ'ଣ, ୟା ମାନେ ହେଉଛି ଧରକର ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଲେ
खोला पर से बैंक रु पैसा आनिकी अकाउंट रे रखिले तापर से शेयर किनले धरकर आपण 10,000 टंका आनिकी डिमाट अकाउंट रे रखिले तापर धरकर आपण 5,000 टंकार शेयर किनिले आ बाकी 5,000 टंका सेंते अकाउंट रे पड़िकी थिबो तो आपण एठी जदि मंथली सिलेक्ट कले ताले धरकर आपण से गोटे मास भितरे से 5,000 टंका को यूज कले नाही ताले से 5,000 टंकाटा ऑटोमेटिक आपणकर बैंक अकाउंट को पळे आसीओ आ जदि क्वार्टरली सिलेक्ट करिवे ताले प्रति 3 मास रे से जो टंकाटा आपण यूज करू नांती डिमांड अकाउंट रे सेंती पड़िकी अछि सेटा ऑटोमेटिक प्रति 3 मास रे आपणको बैंक अकाउंट को पळे आसीबो ऑटोमेटिक तो यहाँ आपण हिसाब से आपको जोटा ठीक लगे जदि मंथली ठीक लगुच मंथली करेंगे जदि आपको क्वार्टरली दरकार तो क्वार्टरली करेंगे तापर ये लिखा है आप पॉलिटिकल एक्सपोज अच्छा कि ना तो ये आप नो करेंगे जदि थे तो येस करेंगे तापर आप नेक्स्ट ऊपर क्लिक करेंगे कंटिन्यू उपर तापर ये बैंक अकाउंट लिंक करने देखी तो आपड़ जदि गूगल पे फोन पे जदि आपड़ थी कि मानुआली जदि आप करने चाहते ताहले आपड़ ये सिलेक्ट करके कंटिन्यू पर क्लिक करेंगे तापर आपणकर वेबकाम वेरिफिकेशन देखेब तो से आपंकर ये फोटो उठाब से एमती कैप्चर रेट जो लिखाई आप कैप्चर उपर क्लिक करेंगे तो ये आप देखेब अलाउ देखेब तो आप अलाउ करदे आउ चश्मा जदि पिंधे चश्मा काढ़ीदेवे आउ पूरा फोन रो कैमेरा को ही अनेबे आ कुआडे याड साइड अनेबे नहीं तापरे एमती आसीबो फोटो उठेबा तापर एमती कैमेरा को अने की जदि चश्मा पिंधे काढ़ी देबे तापर कैप्चर ऊपर क्लिक कर देबे तापर आपनकर आसीबो जो गोटे व्हाइट पेपर आपन सिग्नेचर करके रखिथिबे सेटा एठी अपलोड करिवे तापर से फाइल को सिलेक्ट करके एठी अपलोड करिवे तापर जदि आप डिजिटली भी ये साइन करने चाहते ताहले भी साइन करेंगे तो मो हिसाब से अपलोड करदेटा भल हम तापर एमती अपलोड कर सारापर एमती गोटे अपलोड आसो देखापी तो सेमती आसला कंटिन्यू पर क्लिक करेंगे तापर ये आपको इनकम प्रूफ मागी यहाँ फ्यूचर ऑप्शन जदि आप फ्यूचर एंड ऑप्शन सिलेक्ट करेंगे ताहले आपको इनकम प्रूफ मागे तो आप नदेले भी चलो जदि आप फ्यूचर एंड ऑप्शन करेंगे ताहले 6 मास बैंक स्टेटमेंट ये अपलोड करदे तापर ये देखिए आड नोमिनी तो आप नोमिनी आड करने को चाहते जदि बापा कि माँ कि आप स्वामी अच्छा तो कि स्त्री जदि अच्छा तो आप नोमिनी आड करेंगे तो एबे कले हम अकाउंट ओपन समय कले हम ना पर कले भी चलो सेमती किसी असुविधा ना तापर आप कन्फर्मेशन रे कंटिन्यू पर क्लिक कर दिंतु तापर ऑलमोस्ट शेष हो गलानी तापरे आपणकर गोटे ओटीपी जीव सी ओटीपी को आपण ये मारे ये आप देखाई चेंज नेम एंड प्रोसेस आपको सब ठीक ठाक अच्छी कि ना से देखेब तो ये आप प्रोसेस उपर क्लिक करला आपड़ जमी फिजिकाली जमी गोटे फॉर्म फिलअप कले जमी आपको देखा जाए ये फोटो थी सब साइन एका थी सेमती गोटे आसो आपण पाखक से चेक करदे ठीक अच्छे ना भूल अच्छी तापर आपण पाखक जो ओटीपी जाइथिबो आधार कार्ड मोबाइल नंबर जो लिंक थी से ओटीपी टाक ये लिखे तापर आई एग्री ऊपर क्लिक करके गेट ओटीपी टाक ये आपण ये ओटीपी लिखिकी वेरीफाई ओटीपी ऊपर क्लिक करदे तापर आपणकर डिजिटल साइन सक्सेसफुल हो तापर आपणकर ये मेसेज आसीबो जे कंग्रेचुलेसन आपणकर ये यूजर आईडी भी पळे आसीथिबो जीरोधा तरफ किंतु आपण 24 रु 48 घंटा जाए आपण ट्रेडिंग की इन्वेस्टमेंट करें नहीं तो दिने कि 2 दिन पर आपण सेठी इन्वेस्टमेंट स्टार्ट करें तेज आशा करुँची भिडियोटी आपको जीरोधारे डिमाट अकाउंट ओपन करिबारे सहाय्य करिवो भिडियोटी भल लगी लाइक करंतु शेयर करंतु एवं चैनल को सब्सक्राइब करंतु धन्यवाद देखा आउ गोटे भिडियो रे।